ମୁଁ ଆଶା କରେ ଯେ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଆପଣମାନେ ଭଲରେ ଥିବେ ଆଉ ଆପଣମାନେ ସର୍ବଦା ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ପ୍ରଭୁରେ ବଞ୍ଚନ୍ତୁ। ଏହା ମୋର ଇଚ୍ଛା ଆଉ ପ୍ରାର୍ଥନା ମଧ୍ୟ ଅଟେ ପ୍ରଭୁଙ୍କ ପାଖରେ। ମୋର ପ୍ରିୟମାନେ, ଆଜି ଯେତେବେଳେ ଆମେ ଦେଖୁଛୁ ମଣ୍ଡଳୀମାନଙ୍କରେ ଯେତେବେଳେ କଲିଂ ଦିଆଯାଏ ଯେ କାହାର ରୋଗ ଅଭାବ ସମସ୍ୟା ଅଛି ସେମାନେ ଠିଆ ହୁଅନ୍ତୁ, ଆମେ ତାଙ୍କ ପାଇଁ ଯେତେବେଳେ ପ୍ରାର୍ଥନା କରିବା ବୋଲି ଆଉ ଡାକରା ହୁଏ, ସେହି ସମୟରେ ଆମେ ଦେଖୁଛୁ ଯେ ଅଣବିଶ୍ୱାସୀମାନଙ୍କ ଠାରୁ ଅଧିକ ଆମର ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଠିଆ ହୁଅନ୍ତି ଆଉ ସେମାନେ ଆଗକୁ ଯାଆନ୍ତି ପ୍ରାର୍ଥନା କରାଇବା ନିମନ୍ତେ। ଅତି ଆଶ୍ଚର୍ଯ୍ୟ ଲାଗେ ସମସ୍ତ ବିଷୟ ଦେଖି। ଆଜି ଏହି ବିଷୟ ଦେଖି ମୋତେ ପବିତ୍ର ଆତ୍ମା ଶିଖାଉଥିଲେ, ବୁଝାଉଥିଲେ ଯେ ଆମର ଲୋକମାନେ ସାଧାରଣ ନୁହନ୍ତି, କିନ୍ତୁ ସେମାନେ ଅଣ ଖ୍ରୀଷ୍ଟିଆନ ମାନଙ୍କ ପରି କ'ଣ ପାଇଁ ସେମାନଙ୍କର ଜୀବନ ଆଜି ମଧ୍ୟ ସେମାନଙ୍କର ସମସ୍ତ ସମସ୍ୟାରେ ପରିପୂର୍ଣ୍ଣ। ତ ଚାଲନ୍ତୁ ଏ ବିଷୟରେ ପ୍ରଭୁ ଆମମାନଙ୍କୁ କ'ଣ କୁହନ୍ତି, ପବିତ୍ର ଆତ୍ମା କ'ଣ ବୁଝେଇବା ପାଇଁ ଚାହୁଁଛନ୍ତି, ପଦେ ବାଇବଲରୁ ପଢ଼ି ଆମେ ଶିଖିବା। ତାହା ପ୍ରଥମ କରନ୍ତୀୟ 6 ଅଧ୍ୟାୟ ତାର 20 ପଦରେ ଏ ପ୍ରକାର ଲେଖା ଅଛି ଯେ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ମୋର ପ୍ରିୟମାନେ, ଆମେ ସାଧାରଣ ଲୋକ ନୁହଁ। ଯେତେବେଳେ ଜଣେ ଲୋକ ଯୀଶୁଙ୍କୁ ବିଶ୍ୱାସ କରିଲା, ତାପରେ ସେ ବିଶେଷ ମୂଲ୍ୟରେ କିଣା ଯାଇଅଛି। କି ପ୍ରକାରେ? ତାର ସମସ୍ତ ଯୀଶୁଙ୍କୁ ଯେଉଁ ବ୍ୟକ୍ତି ପ୍ରଭୁ ବୋଲି ସ୍ୱୀକାର କରେ, ସେ ବିଶେଷ ମୂଲ୍ୟରେ ପ୍ରଭୁଙ୍କର ନିଖୁନ୍ତ ନିଷ୍କଳଙ୍କ ରକ୍ତର ମୂଲ୍ୟ ଦେଇ ଯୀଶୁ ବାପା ତାଙ୍କୁ କ୍ରୟ କରି ନିଜର ସନ୍ତାନ ବୋଲି କୁହନ୍ତି। ତ କୌଣସି ଅଭିଶାପ, କୌଣସି ଦାରିଦ୍ର୍ୟତା, କୌଣସି ରୋଗ, ଏ ସମସ୍ତ ବିଷୟ ତାହା ନିକଟରେ ଆଉ କାର୍ଯ୍ୟ କରିବ ନାହିଁ। କାରଣ ଆମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛୁ। କ'ଣ ପାଇଁ କିଣା ଯାଇଅଛୁ? ଏହି ଶରୀରରେ, ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ମାନେ ଏହି ଶରୀରରେ ପ୍ରଭୁଙ୍କର ଗୌରବ ପ୍ରକାଶ କରିବା ନିମନ୍ତେ, ନା କି ପୁଣି ଥରେ ଯେ ପ୍ରକାରେ ଆମେ ବିଜାତି ଥିବା ସମୟରେ ଆମେ ରୋଗରେ, ଦାରିଦ୍ର୍ୟତାରେ, ଅଭିଶାପରେ ପଡ଼ୁଥିଲୁ, ସେହି ପ୍ରକାରେ ରହି କଷ୍ଟ ସର୍ବଦା ସହିବା ନିମନ୍ତେ ନୁହଁ ମୋର ପ୍ରିୟମାନେ। ମାତ୍ର ଆମ୍ଭମାନଙ୍କୁ ବିଶେଷ ମୂଲ୍ୟରେ କିଣା ଯାଇଅଛି ପ୍ରଭୁଙ୍କର ଗୌରବ କରିବା ନିମନ୍ତେ। ତା ତଳକୁ ଯଦି ଆପଣ ଦେଖିବେ, ପ୍ରଥମ କରନ୍ତୀୟ 7 ଅଧ୍ୟାୟ ତାର 23 ପଦରେ ଏ ପ୍ରକାର ଲେଖା ଅଛି, ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ମନୁଷ୍ୟର ଦାସ ହୁଅ ନାହିଁ। ଆଜି ଯଦି ଆମମାନଙ୍କ ଜୀବନରେ ରୋଗ ସମସ୍ୟା ଯେମିତି ଅଣ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଯାହା ଚାଲିଅଛି, ତାହା ଯଦି ଆଜି ଆମମାନଙ୍କ ଜୀବନରେ ଅଛି, ତାହେଲେ ଆମେ ପ୍ରଭୁଙ୍କର ଦାସ ନୁହଁ, ଆମେ ମନୁଷ୍ୟର ଦାସ, ଆମେ ସମୟର ପରିସ୍ଥିତିର ଦାସ ହେଇଅଛୁ। ସେଥିପାଇଁ ମୋର ପ୍ରିୟମାନେ, ଆପଣ ଆଜି ସମୟ ଅଛି ଯେ ଆମେ ଏହି ଶରୀର ଦ୍ୱାରା ପ୍ରଭୁଙ୍କର ଗୌରବ କରୁ, ପ୍ରଭୁଙ୍କର ନାମ କୀର୍ତ୍ତନ କରୁ, ପ୍ରଭୁ ଏହି ଶରୀର ମଧ୍ୟରେ ପ୍ରକାଶ ପାଆନ୍ତୁ। କାରଣ ଆମମାନଙ୍କୁ ବାଇବଲ କୁହେ ଯେ ଆମେମାନେ ହେଉଛୁ ପବିତ୍ର ଆତ୍ମାଙ୍କର ମନ୍ଦିର। ଏହି ମନ୍ଦିରରେ ପବିତ୍ର ଆତ୍ମା ବାସ କରନ୍ତି। ଆଉ ଯଦି ଏହି ମନ୍ଦିରରେ ପବିତ୍ର ଆତ୍ମା ବାସ କରନ୍ତି, ତାହେଲେ ପ୍ରକାଶ କିଏ ପାଇବାର ଆବଶ୍ୟକତା ଅଛି? ପବିତ୍ର ଆତ୍ମାଙ୍କର ସ୍ୱଭାବ, ପବିତ୍ର ଆତ୍ମାଙ୍କର ଫଳ ଆଉ ପବିତ୍ର ଆତ୍ମାଙ୍କର ଚରିତ୍ର ଦେଖାଯିବାର ଅଛି ମୋର ପ୍ରିୟମାନେ। ସେଥିରେ ଯେଉଁଥିରେ ପବିତ୍ର ଆତ୍ମା ରୁହନ୍ତି, ସ୍ୱର୍ଗରେ ପବିତ୍ର ଆତ୍ମା ଥିବାରୁ ସେଠାରେ ଦୁଃଖ ନାହିଁ, କ୍ଲେଶ ନାହିଁ, ଅଭାବ ନାହିଁ, କୌଣସି ସେଠାରେ ବିଷୟର ଦୁଃଖ ନାହିଁ ମୋର ପ୍ରିୟମାନେ। ଠିକ୍ ସେହିପରି ଯଦି ଶରୀରରେ ମଧ୍ୟ ପବିତ୍ର ଆତ୍ମା ଅନ୍ତରରେ ବାସ କରନ୍ତି, ତାହେଲେ ଏହି ସମସ୍ତ ବିଷୟ ପାଇଁ ଜାଗା ନାହିଁ। କେବଳ ତାଙ୍କର ମହିମା ପ୍ରକାଶ ହେବାର ଆବଶ୍ୟକତା ଅଛି। ଆଜି ଆମମାନଙ୍କ ଜୀବନକୁ ନେଇ ଆଜି ଆମମାନେ ଚିନ୍ତା କରିବାର ଆବଶ୍ୟକତା ଯେ ଆମେ କି ପ୍ରକାର ଜୀବନ କାଟୁଛୁ। ଆମେ ମନୁଷ୍ୟର ଦାସ ନା ପବିତ୍ର ଆତ୍ମାଙ୍କର ଦାସ ହେଇଅଛୁ? ଯେହେତୁ ସେ ଆମମାନଙ୍କୁ କିଣିଛନ୍ତି, ବିଶେଷ ମୂଲ୍ୟରେ କିଣିଛନ୍ତି। ସେ ଆମକୁ କ'ଣ ପାଇଁ କିଣିଛନ୍ତି? ତାଙ୍କର ମହିମା ପ୍ରକାଶ କରିବା ନିମନ୍ତେ। ତାଙ୍କର ମହିମା କି ପ୍ରକାର ପ୍ରକାଶ ହେବ? ଆମେ ପୃଥିବୀର ଲୋକମାନଙ୍କ ଠାରୁ ଅଲଗା ଦେଖାଯିବା ସେମାନଙ୍କ ଜୀବନରେ, କାରଣ ସେମାନେ ଯୀଶୁଙ୍କୁ ନ ଜାଣିବା ହେତୁ, ସେମାନେ ପ୍ରଭୁଙ୍କୁ ବିଶ୍ୱାସ ନ କରିବା ହେତୁ ଆଜି ସେମାନଙ୍କ ଜୀବନରେ ଅଭାବ, ଦୁଃଖ, ସମସ୍ୟା, ମୃତ୍ୟୁ, ତାଡ଼ନା, ଏ ସମସ୍ତ ବିଷୟ ତାଙ୍କ ଜୀବନରେ ଅଛି। ମାତ୍ର ଆମେ ବିଶେଷ ମୂଲ୍ୟରେ କିଣା ଯାଇଥିବା ସକାଶୁ ଆଜି ଆମମାନଙ୍କ ଜୀବନରେ ସେସବୁ ଦେଖାଯିବାର ବିଷୟ ନୁହଁ।
जदि देखा जाउछि ताहेले आममानଙ୍କର कोउठु पतन हेछि कोउठी आमे झुंटी पड़िलु ए विषय को विवेचना करिवार समय मोर प्रिय माने सेथि पई चालंतु आमे आजी निजको निरीक्षण करू निजको देखु जदि घरे समस्या दारिद्र्यता अभिशाप ओ समस्त कष्ट रोग शरीर जदि आसुछि ताहेले आमे प्रभुको निकटरे जाऊ पचारू प्रभु कोउठी मोर आउ मु झुंटी पड़िले केउठी मोर कमी रहिला पवित्रात्मा निश्चय आमको साहाय्य करिवे मोर प्रिय माने सेथि पई आम्भे माने आज प्रभुंकर पवित्रात्मांकर शरण नेबार समय ना कि अन्य मानक परि आम्भ मानकर जीवन बंचिबार समय आ प्रभु बहुत विश्वस्त अटंती जदि आम माने शरण नेबा आम मानक द्वारा किछि भी जदि से प्रकार बंधन रे आमे अछु निश्चय पवित्रात्मा मानक मुकुलाइबे आ पवित्रात्मा मानक साहाय्य करिवे आमनको रिस्टोर करिवे आ एई दिन मानकरे आमे विजय जीवन यापन करबा समस्त विषय रो आम मानको पवित्रात्मा विजय देवे मोर प्रिय माने सेथि पई आमे प्रभुंक निकट को जीवार आवश्यकता अछि निज कार्य कलाप को आमे विवेचना करिवार समय मोर प्रिय माने